ମହାପ୍ରଭୁଙ୍କୁ ନେବାର ଦେଉଛି। ଆଉ ଇଏ ମୋର ସାକ୍ଷ୍ୟ ନୁହେଁ, ମାମା ନାନୀଙ୍କର ସାକ୍ଷ୍ୟ। ବହୁତ ଦିନ ହେଲା ନାନୀଙ୍କର ବହୁତ ମାନେ ଜ୍ୱରରେ ପୀଡ଼ିତ ଥିଲା, ଭଲ ହେଉନଥିଲା। ଆଉ ମେଡ଼ିସିନ ଯାହା ବି ଖାଇଲେ ବି ଭଲ ହେଉନଥିଲା। ମାନେ ବିଶ୍ୱାସ ଥିଲା ସେ ଭଗବାନରେ ପ୍ରାର୍ଥନା କଲେ ସେ ଭଲ ହେବ, କିନ୍ତୁ ମୋତେ ଅନେକ ଦିନ ଧରି କହିଥିଲା, ମୁଁ କିନ୍ତୁ ଆଜ୍ଞାଙ୍କୁ କହିପାରିନଥିଲି। ଗଲା ସପ୍ତାହର ଆଜ୍ଞାଙ୍କୁ ଆସିଥିଲେ, ଆଜ୍ଞା ଆସିଲେ ସେ ଭଉଣୀ ଫୋନ୍ କରିଥିଲେ, ଆଜ୍ଞା ପାଖକୁ ଫୋନ୍ କରିଲେ, ଆଜ୍ଞା ଫୋନ୍ରେ ପ୍ରାର୍ଥନା କରିଲେ, ଆଜ୍ଞା ଫୋନ୍ରେ ପ୍ରାର୍ଥନା ଆଜ୍ଞାଙ୍କୁ ଦେ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରିଦେଲେ। ମୁଁ ଡାଇବେଟିସ୍ ଜ୍ୱର ହେଉଥିଲା, ହଁ ହଁ ଜ୍ୱର ହେଉଥିଲା, ତେଣୁ କରି ମୁଁ ଆଜ୍ଞାଙ୍କୁ ଫୋନ୍ ଦେଲି। ସେ ଆଜ୍ଞା ଯେଉଁ ଫୋନ୍ରେ ପ୍ରାର୍ଥନା କଲେ, ସେ ସେଇ ଫୋନ୍ରେ ପ୍ରାର୍ଥନା କଲା ଇଏରେ ବି ସେ ସୁସ୍ଥ ହେଲା ବୋଲି ସେ ମୋତେ କାଲି ମୋତେ ରାତିରେ ମାନେ ଫୋନ୍ କରିକି ସନ୍ଧ୍ୟାରେ ପୁରା ଏବେ ପୁରା ଭଲ ଅଛି, ଭଲ ସବୁ ଭଲ ହେଇଯାଇଛି ବୋଲି କହିଲା। କାଲି ତମ ମଣ୍ଡଳୀରେ ଆଜ୍ଞାଙ୍କ ଇଏରେ ପୁରା ମୁଁ ତ ଯାଇପାରୁନି, ଆଉ ମୋ ପାଇଁ ସାକ୍ଷ ଦେଇଦେବ ବୋଲି କହିଥିଲା। ପ୍ରଭୁ ଯୀଶୁ ହିଁ ତାଙ୍କୁ ଭଲ କରିଛନ୍ତି। ପ୍ରଭୁଙ୍କ ମା ନାମକୁ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।